ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ବିଶ୍ୱାସୀ ବୃନ୍ଦଗଣ, କାର୍ମେଲ ମାତାଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ପ୍ରତିବର୍ଷ ଜୁଲାଇ ମାସର 16 ତାରିଖରେ ଆମେ କାର୍ମେଲ ମାତାଙ୍କର ପର୍ବ ଅତି ଆଡ଼ମ୍ବରେ ପାଳନ କରିଥାଉ ଏବଂ ଏହି ପର୍ବ ପାଳନ କରିବା ପାଇଁ ଆମେ 9 ଦିନ ନବୀନା ପ୍ରାର୍ଥନା ମାଧ୍ୟମରେ ନିଜକୁ ପ୍ରସ୍ତୁତ କରିଥାଉ। ତେବେ ଆସନ୍ତୁ ଆଜି ମେରି କିପରି ଯୁବକ ଓ ଯୁବତୀମାନଙ୍କ ନିମନ୍ତେ ଏକ ପ୍ରେରଣା ଏହି ବିଷୟରେ ଦେଖିବା। ଏଥିରେ ଆମେ ବିଶେଷ କରି 2ଟି ବିଷୟରେ ଧ୍ୟାନ କରିବା। ପ୍ରଥମ, ମେରି ଏକ ଆଦର୍ଶ, ଏବଂ ଦ୍ୱିତୀୟରେ ମେରି ମା ଏବଂ ମାଧ୍ୟସ୍ଥି। ପ୍ରଥମ, ମେରି ଯୁବକ ଓ ଯୁବତୀମାନଙ୍କ ନିମନ୍ତେ ଏକ ଆଦର୍ଶ ଅଟନ୍ତି। ଈଶ୍ୱରଙ୍କ ଇଚ୍ଛାକୁ ସହୃଦୟରେ ପାଳନ କରିବା ନିମନ୍ତେ ଆଜିର ଯୁବକ ଓ ଯୁବତୀମାନଙ୍କ ପାଇଁ ମେରି ହେଉଛନ୍ତି ଜଣେ ଆଦର୍ଶ। ତାଙ୍କ ଜୀବନରେ ଏହା ଦର୍ଶାଯାଏ ଯେ ଯୁବାବସ୍ଥାରେ ଜଣେ କିପରି ଈଶ୍ୱରଙ୍କୁ ସେବା କରିପାରିବ, କାରଣ ସେ 14 କିମ୍ବା 16 ବର୍ଷ ବୟସରେ ଯୀଶୁଙ୍କର ମା ରୂପରେ ଈଶ୍ୱରଙ୍କ ଦ୍ୱାରା ଆହ୍ୱାନିତ ହୋଇଥିଲେ। ଏବଂ ମେରି ଈଶ୍ୱରଙ୍କ ଆହ୍ୱାନ ପାଇବା କ୍ଷଣି ନିଜର ସମସ୍ତ ଆଶା ଓ ଆକାଂକ୍ଷାକୁ ତ୍ୟାଗ କଲେ ଏବଂ ଈଶ୍ୱରଙ୍କ ଆହ୍ୱାନକୁ ଗ୍ରହଣ କରି ଚିରସ୍ଥାୟୀ ଭାବରେ ଇତିହାସରେ ନିଜକୁ ମୁଦ୍ରାଙ୍କିତ କରିଛନ୍ତି। ମେରି ଆଜିର ଯୁବକ ଓ ଯୁବତୀମାନଙ୍କ ନିମନ୍ତେ ଏକ ସ୍ୱାର୍ଥହୀନ ଓ ସହାୟ ଯୁବତୀ, କାରଣ ସେ ଲୁକାୟିତ ଭବିଷ୍ୟତକୁ ସମ୍ମୁଖୀନ ଓ ସ୍ୱୀକାର ମଧ୍ୟ କଲେ। ମେରି ଈଶ୍ୱରଙ୍କ ଆହ୍ୱାନକୁ ପୂର୍ଣ୍ଣ ହୃଦୟ ସହିତ ଗ୍ରହଣ କରି ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କଲେ। ତେଣୁ ଆଜିର ଯୁବକ ଓ ଯୁବତୀ ମେରିଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରି ତାଙ୍କର ଅନୁକରଣ କରିବା ଉଚିତ। ଏବଂ ଦ୍ୱିତୀୟ ବିଷୟ ହେଉଛି, ମେରି ହେଉଛନ୍ତି ମା ଓ ମାଧ୍ୟସ୍ଥି। ମେରି ଯୁବକ ଯୁବତୀମାନଙ୍କ ନିମନ୍ତେ କେବଳ ଜଣେ ଆଦର୍ଶ ନୁହନ୍ତି, ଅଧିକରୁ ସେ ହେଉଛନ୍ତି ଜଣେ ମା ଓ ମାଧ୍ୟସ୍ଥି, ତା ସାଥେ ସେ ହେଉଛନ୍ତି ସେମାନଙ୍କ ପରିପୂର୍ଣ୍ଣତା। ଆଜିର ଏହି ଆଧୁନିକ ଦୁନିଆରେ ଅନେକ ଯୁବଗୋଷ୍ଠୀ ଜୀବନର ଅଭିପ୍ରାୟକୁ ଧ୍ୟାନ ନଦେଇ ସାଂସାରିକ ଓ କ୍ଷଣସ୍ଥାୟୀ ବିଷୟରେ ଧ୍ୟାନ ଦେଉଛନ୍ତି, ଯାହାଫଳରେ ସେମାନେ ନାନା ପ୍ରକାର ମିଥ୍ୟା ବିପଦ ଓ ମନ୍ଦର ଶିକାର ହେଉଛନ୍ତି। ଏବଂ ଏହି ପରିସ୍ଥିତିରେ ମେରି ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ ଏବଂ ପଥ ପ୍ରଦର୍ଶକ। ତେଣୁ ପ୍ରତ୍ୟେକ ଯୁବକ ଓ ଯୁବତୀ ମେରିଙ୍କୁ ନିଜର ଆଦର୍ଶ ରୂପେ ସ୍ୱୀକାର କରିବା ସାଥେ ସାଥେ ନିଜର ମା ଏବଂ ମାଧ୍ୟସ୍ଥି ରୂପରେ ଗ୍ରହଣ କରିବା ଉଚିତ। ମେରି ଆମ୍ଭମାନଙ୍କର ପବିତ୍ରମୟ ଜୀବନଯାପନ କରିବାରେ ସହାୟକ ଏବଂ ସ୍ୱର୍ଗ ରାଜ୍ୟର ପଥ ପ୍ରଦର୍ଶକ ଅଟନ୍ତି। ତେବେ ମୋର ପ୍ରିୟର ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, ଆସନ୍ତୁ ଆମେ ସମସ୍ତ ଯୁବକ ଯୁବତୀମାନଙ୍କୁ କାର୍ମେଲ ମାତାଙ୍କଠାରେ ସମର୍ପଣ କରି ପ୍ରାର୍ଥନା କରିବା ଯେ ମେରି ସେମାନଙ୍କର ପ୍ରେରଣା ହୋଇ ରୁହନ୍ତୁ।